ମୟୂରଭଞ୍ଜ ବାରିପଦା ତଥା ଏହାର ଆଖପାଖ ଅଞ୍ଚଳରେ ତୁଳସୀ ଚଉରା ଦୁର୍ଗାପୂଜା ପେଣ୍ଡାଲର ଖ୍ୟାତି ରହିଛି। ବହୁ ବଡ଼ ବଜେଟ୍ରେ ଏଠାରେ ତୋରଣ ନିର୍ମାଣ ସହିତ ଆକର୍ଷଣୀୟ ଆଲୋକରେ ଝଲସି ଥାଏ ଏହି ମଞ୍ଚ। ଏଥିପାଇଁ ଏହି ମେଢ଼ର ବିଶେଷତ୍ୱ ହେଉଛି ଏଠାରେ ପ୍ରତିବର୍ଷ ନୂଆ ଆକୃତିର ତୋରଣ ନିର୍ମାଣ କରାଯାଏ। ଚଳିତ ବର୍ଷ ଏଠାରେ ରୁଷିଆର ହାର୍ମିଟେଜ୍ ମ୍ୟୁଜିୟମ୍ ଆଣ୍ଡ ୱିଣ୍ଟର ପ୍ୟାଲେସ୍ର ଅବିକଳ ଢାଞ୍ଚା ପ୍ରସ୍ତୁତି ଚାଲିଛି। ପାଖାପାଖି 40 ଲକ୍ଷ ଟଙ୍କା ଏହି ତୋରଣରେ ଖର୍ଚ୍ଚ ହେବ ବୋଲି ଅନୁମାନ କରାଯାଉଛି। ଅନୁଭବୀ ତୋରଣ କାରିଗର ଚନ୍ଦନ ମଣ୍ଡଳ ଏହାର ମୁଖ୍ୟ ହୋଇଥିବା ବେଳେ ଅନ୍ୟ 40 ଜଣ ସହାୟକ କାରିଗର ଏଥିପାଇଁ 25ରୁ ଅଧିକ ଦିନ ହେଲାଣି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କାର୍ଯ୍ୟ ଜାରି ରଖିଛନ୍ତି। ଏହି ଢାଞ୍ଚା ନିର୍ମାଣ ପାଇଁ 2200 ପିସ୍ ବାଉଁଶ, 1000 CFT କାଠ ବାଟାମ, 200 ପିସ୍ ପ୍ଲାଏ, 200 କିଲୋ ଲୁହାକଣ୍ଟା ଭଳି ଅନେକ ସାମଗ୍ରୀ ଏଥିରେ ଲାଗୁଛି। ସେହିପରି ଏଠାକାର ଅନ୍ୟତମ ଆକର୍ଷଣ ହେଉଛି ଏଠାକାର ମୃଣ୍ମୟ ମୂର୍ତ୍ତି। ଏହାର ନିର୍ମାଣ ପାଇଁ କଟକ କୁମ୍ଭାର ସାହିରୁ ଆସିଛନ୍ତି ଅଭିଜ୍ଞ ମୂର୍ତ୍ତି କାରିଗର। ଏହି ପେଣ୍ଡାଲରେ ପୂର୍ବରୁ ତାଙ୍କ ପିତା ମୂର୍ତ୍ତି ନିର୍ମାଣ କରୁଥିବା ବେଳେ କିଛି ବର୍ଷ ହେବ ରଞ୍ଜନ ଏହାର ଦାୟିତ୍ୱ ନେଇଛନ୍ତି। ଚଳିତ ବର୍ଷ ମୂର୍ତ୍ତି ନୂଆ ଢାଞ୍ଚାରେ ନିର୍ମାଣ କରାଯାଉଛି। ବର୍ତ୍ତମାନ ନଡ଼ାଭିଡ଼ା କାର୍ଯ୍ୟ ସମାପ୍ତ ହୋଇଥିବା ବେଳେ ପ୍ରଥମ ପର୍ଯ୍ୟାୟ ମାଟିଲିପା କାର୍ଯ୍ୟ ଚାଲୁ ରହିଛି। ପୂର୍ବ ବର୍ଷ ପରି ଚଳିତ ବର୍ଷ ମଧ୍ୟ ମୂର୍ତ୍ତିରେ ମାଟିକାମ ସହ ଧଡ଼ି, ରଙ୍ଗ, ଲେସ୍ ଓ ଫୁଲ ଇତ୍ୟାଦି ଲାଗିବ। ଆମେ ଏଇ ଡିଜାଇନ୍ଟା ଆମେ ତୋରଣ ରୂପରେ ତିଆରି କରୁଛି। ଏଇଟା ରୁଷିଆର ମ୍ୟୁଜିୟମ୍ଟା, ତ ଆର ଖର୍ଚ୍ଚ ତ ଆମେ ଯାହା ଦେଖିଲୁନି। ବର୍ତ୍ତମାନ ଯାହା ଚାଲିଛି, ଆମେ ବର୍ତ୍ତମାନ ତ 40 ଲୋକ ଆଜି ଧରନ୍ତୁ ପ୍ରାୟ 25 ଦିନ କାମ କରିଛୁ, ପୁଣି ପୂଜା ପର୍ଯ୍ୟନ୍ତ, ମାନେ ପୂଜା ହେଉଛି 20 ତାରିଖ, ଆମେ ଯାହା ହେଲେ 19 ତାରିଖ ଆମେ ଫିନିସିଂ କରିବୁ, ଆମେ ହ୍ୟାଣ୍ଡଓଭର ଦେବୁ। ତ କଥା ହେଉଛି ବର୍ତ୍ତମାନ ଯେଉଁ ଆମେ ତୋରଣ କରୁଛୁ, ତୋରଣଟା ହାଇଲାଇଟ୍ ହେବ, ଏଇ ଆଶା ଆକାଂକ୍ଷା ନେଇକରି ଆମେ କାମଟା କରୁଛି। ଏବଂ ଏଇତୁ ଯେଉଁ ଥିମ୍ରେ ଆମେ କାମ କରୁଛି, ଏଇ ଯେଉଁ ହିମିଟେଜ୍ର ଯେଉଁ ମ୍ୟୁଜିୟମ୍ର ଯେଉଁ ଭିତର ମାନେ ଯେଉଁ ମାନେ ଅରିଜିନମ୍ ଅଛି, ସେ ବି ଆମେ ସେଇଟା ବି ସେଇ ରୂପରେ ଆମେ ତିଆରି କରୁଛୁ। ଆଉ ଆମେ ଯେ ବାହାରେ ଗୋଟେ ଆଉ ଭିତରେ ଗୋଟେ ସେୟା ନୁହଁ, ତାର ପୁରା ଡିଟେଲ୍ସ କାମଟା ଆମେ କରୁଛୁ, ଅବିକଳ ସବୁକିଛି କରାଯିବ। ଆମ ତୋରଣ ଏ ବର୍ଷ ରୁଷିଆର ୱିଣ୍ଟର ପ୍ୟାଲେସ୍ ହେଉଛି, ଆଉ ଯାହାର ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁଦିନ ରହିଛି, ମେଳା ରହିଛି। ମେଳାଟା ଆମର 20ରୁ ଷ୍ଟାର୍ଟ ହେଇକି 27 ପର୍ଯ୍ୟନ୍ତ ଯିବ, 27ରେ ଭସାଣି ଅଛି। ତା ସହିତ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ରହିଛି, ଆଉ ଲାଇଟ୍ ମାନେ ସୁନ୍ଦର ଲାଇଟ୍, ତା ସାଙ୍ଗରେ ପୂଜା ପ୍ରସାଦ ଶାଶୁ ସବୁ ଜିନିଷ ରହିଛି। ଆଉ ଯେହେତୁ ତୁଳସୀ ଚଉରା ଦୁର୍ଗା ପୂଜା ଉତ୍ତର ଓଡ଼ିଶାର ସବୁଠୁ ବଡ଼ ପୂଜା, ମାନେ ପଡ଼ୋଶୀ ରାଜ୍ୟମାନଙ୍କରୁ ବି ସମସ୍ତ ଦର୍ଶକ ଏଠାକୁ ଆସନ୍ତି, ମାନେ ମନୋଯୋଗ ଦେଖିବା ପାଇଁ। ତେଣୁ ଆମେ ଆହୁରି କିଭଳି ଉନ୍ନତ ହେବ, ସୁନ୍ଦର କରିପାରିବୁ, ସେପାଇଁ ସମସ୍ତେ କମିଟି ତରଫରୁ ଚେଷ୍ଟାରେ ଲାଗିଛୁ। ମୂର୍ତ୍ତି ବାବଦକୁ ଆମର ପାଖାପାଖି 2.5-3 ଲକ୍ଷ ରହିଛି, ଯିଏକି କଟକରୁ ଆସିଛନ୍ତି ଆମର ମୂର୍ତ୍ତି କାରିଗର। ଆଉ ସେମିତିକି ତୋରଣର ଯିଏ ଭୁବନେଶ୍ୱର, କିନ୍ତୁ କଳାକାର ସବୁ ପଶ୍ଚିମବଙ୍ଗର। ତୁଳସୀ ଚଉରା ଦୁର୍ଗାପୂଜା କମିଟିରେ ରହିଛନ୍ତି ପାଖାପାଖି 1500 ଜଣ ଆକ୍ଟିଭ ମେମ୍ବର। ପ୍ରତ୍ୟେକ ମେମ୍ବରମାନଙ୍କ ସହ ଅଞ୍ଚଳବାସୀଙ୍କ ରାଶିରୁ ଏହି ପୂଜା ଖୁବ୍ ଜାକଜକମର ସହ ପାଳନ କରାଯାଇଥାଏ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଗିରିଶ ଚନ୍ଦ୍ର ଦାସ ଏହାର ସଭାପତି ରହିଥିବା ବେଳେ ବାସୁଦେବ ପ୍ରଧାନ ଏହି କମିଟିର ସମ୍ପାଦକ ଏବଂ ଲକ୍ଷ୍ମୀନାରାୟଣ ଦାସ କୋଷାଧ୍ୟକ୍ଷ ରହିଛନ୍ତି। ପୂଜା ସହ ଏଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥାଏ। ଚଳିତ ବର୍ଷ ଏଠାରେ 20 ତାରିଖରୁ 27 ତାରିଖ ଯାଏଁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ପାଇଁ ନିଷ୍ପତ୍ତି ନେଇଛି କମିଟି। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ 10ମୀରେ ଭସାଣି ନହୋଇ 27 ତାରିଖରେ ଭସାଣି ଯାତ୍ରା ଅନୁଷ୍ଠିତ ହେବ। ଚଳିତ ବର୍ଷ ଦୁର୍ଗାପୂଜା ପାଇଁ ଏହି କମିଟି ପକ୍ଷରୁ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବଜେଟ୍ ରହିଥିବା ନେଇ ସୂଚନା ଦେଇଛନ୍ତି କମିଟିର ଉପସଭାପତି। ଏ ଆମର କାରିଗର ଦୀର୍ଘ ଦିନ ଧରିକି ଆମର ବେଙ୍ଗଲ କାରିଗର ତ ସବୁ ଲାଗନ୍ତି, କିନ୍ତୁ ତାଙ୍କ ମାଲିକ ହେଉଛନ୍ତି ଆକ୍ଚୁଆଲି ଆମର ଭୁବନେଶ୍ୱର ରଶ୍ମିରଞ୍ଜନ ବାବୁ। ସେ ଆଜିକୁ ଆମର 5-7 ବର୍ଷ ହେଲା ତୋରଣ କରୁଛନ୍ତି।
अति सुंदर तोरण से बनाती एवं लोक आकर्षित हुए एवं दूर दूरांतर जो आम उत्तर ओडिशा ओडिशा रे आम पूरा गोटे स्थान बजेक रखू जोटा कि लोक मैंने तुलसी चौरा दुर्गा पूजा पूजा को देखापी दीर्घ दिन आशा बांधिक रखि था समस्ते आसती बहुत भिड़ हुए मेला भी लगे एवं बहुत तोरण बहुत आकर्षित हुए तेणु बहुत लोग आसती आमको खुशी लगे और आम गोटे ओडिशा रे स्थान बजे पारू से गोटे आम कमिटी सब गोटे गर्वर विषय मंडप गुड़िक दर्शकों आकर्षित करने प्रतियोगितामूलक भाव नुआ ढांचारे तोरण निर्माण पर उद्यम जारी रही। बारिपदार क्यमेरा पर्सन हरेकृष्ण पात्र रंजन कुमार दास रिपोर्ट अर्गस न्यूज। जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।